ତେଜସ୍ୱିନୀ ନ୍ୟୁଜ୍, ଖବର ଆମର, ବିଶ୍ୱାସ ଆପଣଙ୍କର। ନଥିଲା ଲୋକ ମୂଲ ଚାଲ କରିକି ଖାଉଛୁ। ଘର ଦ୍ୱାର ନାହିଁ, ଆଉ କେମିତି ଚଳିବୁ? ଘର ଦ୍ୱାର ଦେଖିକି ଆପଣ ଦେଖ। ଆଉ ଆମେ ତ ଗରିବ ଲୋକ, ମୁଲଟା କରିକିରି ଖାଉଛୁ। ଘର ଦ୍ୱାର କୁଆଡ଼େ କରିପାରିବୁ? ସରକାର ଗରିବ ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରୁଥିବା ବେଳେ ଆଜିର ଦୃଶ୍ୟ ଆପଣମାନଙ୍କୁ ମଧ୍ୟ ଭ୍ରମରେ ପକାଇଦେବ। ଆଉ ଆପଣ କହିବେ, ସତରେ ସରକାର ଯୋଜନା କାହା ପାଇଁ? ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଆଲୋରୀ ପଞ୍ଚାୟତର ବୁରୁବୁରା ଜୁଆଙ୍ଗ ସାହିର କଥା। ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ବୁରୁବୁରା ଗ୍ରାମରେ ପାଖାପାଖି 150 ପରିବାର ବସବାସ କରୁଥିବା ବେଳେ ସେଥିମଧ୍ୟରୁ 50 ପରିବାର ଜୁଆଙ୍ଗ ସମ୍ପ୍ରଦାୟର ଅଟନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନେ ବନ ଜଙ୍ଗଲ ଛାଡ଼ି ସମାଜକୁ ଆସିଲେ ସତ, କିନ୍ତୁ ସେମାନେ କାଲି ଯେମିତି ଥିଲେ, ଆଜି ମଧ୍ୟ ଠିକ୍ ସେମିତି। ପୂର୍ବରୁ ସାଧାରଣତଃ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ବନ ଜଙ୍ଗଲରେ ବସବାସ କରୁଥିବା ସହିତ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରୁଥିଲେ। ସାମାଜିକ ଜୀବନ ବିତାଇବା ଆଶାରେ ସାମାଜିକତାକୁ ଆଦରି ନେଇଥିବା ଏ ଜୁଆଙ୍ଗ ସମ୍ପ୍ରଦାୟ ଠକି ଯାଇଛି ଆଜି ସଭ୍ୟ ସମାଜର ନେତା, ମନ୍ତ୍ରୀ, ଅମଲାତନ୍ତ୍ରର ମିଛ ଆଶା ଓ ଆଶ୍ୱାସନାରେ। ସାଧାରଣତଃ ଏମାନେ ଗରିବ ଓ ନିରକ୍ଷର ହୋଇଥିବାରୁ ନା ଚିହ୍ନନ୍ତି ସରକାରୀ ବାବୁଙ୍କୁ, ନା ଚିହ୍ନନ୍ତି ସରକାରଙ୍କୁ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମାନେ ବୁରବୁରାରେ ବସବାସ କରୁଥିବା ବେଳେ ସରକାରଙ୍କର ଲୋକ କଲ୍ୟାଣ ଯୋଜନା ସତେ ଯେପରି ଏମାନଙ୍କ ପାଇଁ ସାତ ସପନ। ସରକାରଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଆବାସ ଯୋଜନା ପରି ମୌଳିକ ସୁବିଧାଠାରୁ ଏମାନେ ବହୁତ ଦୂରରେ। ଥିଲାବାଲାଙ୍କୁ ବାର ବାର ମିଳୁଛି, ହେଲେ ନଥିଲାବାଲାଙ୍କୁ ଥରେ ବି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଧାନ ବିକୁଥିବା ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଥିବାବେଳେ ଗରିବ ଦିନ ମଜୁରିଆ ପାଖରେ ନାହିଁ ଖଣ୍ଡେ ରାସନ କାର୍ଡ଼। ଏଥିପାଇଁ ଦାୟୀ କିଏ, ସ୍ଥାନୀୟ ପ୍ରଶାସନ ନା ସରକାର? ପ୍ରଶାସନିକ ଅଧିକାରୀମାନଙ୍କର ଉଦାସୀନତା ମନୋଭାବ, ସରକାରଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ବୁରବୁରାର 50 ପରିବାର ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସତେ ଯେମିତି ଏ ଜୁଆଙ୍ଗ ସମ୍ପ୍ରଦାୟର ସରକାରଙ୍କର ସାବତ ପୁଅ। ଏନେଇ ଆମେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷକ ଓ ଆଇନଜୀବୀଙ୍କ ପର୍ଯ୍ୟନ୍ତ ଏ ସମସ୍ୟାକୁ ଉତ୍ଥାପନ କରିଥିଲୁ। ସମସ୍ତେ ଘଟଣାକୁ ଗମ୍ଭୀରତାର ସହ ନେଇ ଉକ୍ତ ଗ୍ରାମରେ ମୌଳିକ ସମସ୍ୟା ଯଥାଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଲୁରୀ ଗ୍ରାମ ପଞ୍ଚାୟତର ବୁରବୁରା ଗ୍ରାମ ଆମ ପାଲଲହଡ଼ା ସବ୍ ଡିଭିଜନର ଅନ୍ତର୍ଗତ ଏବଂ ଏହି ଗ୍ରାମରେ ଅନ୍ତତଃ 33 34ଟି ପରିବାର ରହୁଛନ୍ତି। ଗରିବ ପରିବାର ସେମାନେ ନିଶ୍ଚିତ ଭାବରେ, କିନ୍ତୁ ସେମାନେ ସରକାରଙ୍କ ତରଫରୁ କୌଣସି ପ୍ରକାର ଘର ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କଲେ ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରନ୍ତା ଏବଂ ସେମାନେ ଭଲରେ ଜୀବନଯାପନ କରିପାରନ୍ତେ। ପୁରାର ମଲାସାହି, ସେଥିରେ ଲୋକ ବାଦ ପଡ଼ିଛନ୍ତି। ଯେଉଁ ଆପ୍ଲିକେସନ୍ ଦେଇଥିଲେ, ତ୍ରୁଟି କ'ଣ ଅଛି ମୋତେ ଜଣା ନାହିଁ, ବାଦ ପଡ଼ିଛନ୍ତି। ବର୍ତ୍ତମାନ ମୁଁ ଇଓଙ୍କ ସହିତ ଡିସ୍କସ୍ କରିଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆବାସରେ କେମିତି ସେମାନଙ୍କୁ ଆଡ଼୍ କରାଯିବ ସେ ଉପରେ ଏ ବିଡ଼ିଓଙ୍କ ସହିତ ଆଲୋଚନା କରି ତାଙ୍କର ଲିଷ୍ଟ ରଖିବା ପାଇଁ ବ୍ୟବସ୍ଥା କରାଯିବ। ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ତେଜସ୍ୱିନୀ ନ୍ୟୁଜ୍।